ବଉଳା ଗାଈର କାହାଣୀ। ଗୋଟେ ଗାଁରେ ଗାଈଟିଏ ଥାଏ, ତା ନାଁ ବଉଳା। ତାର ଗୋଟିଏ ଛୋଟ କଅଁଳା ବାଛୁରୀ ଥାଏ। ଦିନେ ସେ ତାର ବାଛୁରୀକୁ ଛାଡ଼ି ଅନ୍ୟ ଗାଈମାନଙ୍କ ସହ ଚରିବାକୁ ଯାଇଥିଲା। ବଉଳା ଗାଈ ସ୍ୱଭାବରେ ବହୁତ ଭଲ ଥିଲା। ସେ କେବେ କାହାର ଅମଙ୍ଗଳ ଚିନ୍ତା କରେ ନାହିଁ ଏବଂ ଭାରି ମିଷ୍ଟଭାଷୀ ଥିଲା। ଅନ୍ୟ ଗାଈମାନଙ୍କ ସହ ମିଶି ଲଟା ପତର ଛନଛନିଆ ଘାସ ଖାଇ ଖାଉ ସେ ତାର ଗୋଷ୍ଠୀରୁ ଟିକେ ଦୂରକୁ ଚାଲିଯାଇଥିଲା। ଯାଉ ଯାଉ ସେ ବଣକୁ ପଶି ଯାଇଥିଲା। ବଣରୁ ଫେରିବା ବେଳକୁ ସନ୍ଧ୍ୟା ହୋଇଗଲା। ବାଟରେ ଗୋଟିଏ ବାଘ ଦେଖିଲା। ବାଘ ତାକୁ ଛପଟ କରି ଲମ୍ପ ମାରିଲା ବେଳକୁ ବଉଳା ଗାଈ ଡରିଗଲା। ବଉଳା ମୃତ୍ୟୁକୁ ସାମ୍ନାରେ ଦେଖି ଚିନ୍ତା କଲା, ଆଜି ମରଣରୁ ମୁକ୍ତି ନାହିଁ। ସେ ଜାଣିସାରିଥିଲା ଯେ ସେ ଯେତେ ଚେଷ୍ଟା କଲେ ବି ବାଘ ତାକୁ ଛାଡ଼ିବନି, ଆଉ ସେ ବାଘଠାରୁ ଅଧିକ ଜୋରରେ ଦୌଡ଼ି ବି ପାରିବନି। ସେ ତାର ବାଛୁରୀ କଥା ମନେ ପକାଇ କାନ୍ଦି କାନ୍ଦି କହିଲା, ଟିକିଏ ରୁହ ବାଘ ଭାଇ, ମୋ କଥା ଟିକେ ଶୁଣ। ମୋତେ ଏବେ ମାର ନାହିଁ। ମୋର ଘରେ ଗୋଟେ କଅଁଳା ବାଛୁରୀ ଛୁଆ ଅଛି। ସେ କ୍ଷୀର ଖାଇନାହିଁ। ତାର ତଣ୍ଟି ଶୁଖିଯିବଣି। ମୋତେ ଟିକେ ଛାଡ଼ିଦିଅ। ମୁଁ ତାକୁ ଶେଷ ଥର ପାଇଁ ଖୁଆଇ ଦେଇ ଆସିବି। ସେ ଏବେ କଅଁଳା ଅଛି। ମୁଁ ତାକୁ ସୁଝାଇ ତୁମ ପାଖକୁ ଫେରି ଆସିବି। ବାଘ ହସିଲା, କହିଲା, ତୁ ମୋତେ କ'ଣ ବୋକା ଭାବିଛୁ? ଶିକାର ଥରେ ଚାଲିଗଲେ ଆଉ କ'ଣ ଫେରେ? ତୁ କ'ଣ ଆଉ ଫେରିବୁ? ବଉଳା ବହୁତ କାକୁତି ମିନତି କଲା ଏବଂ କହିଲା, ମୁଁ ସତ୍ୟ ବଚନ କହୁଛି ବାଘ ଭାଇ, ମୋତେ ଥରେ ବିଶ୍ୱାସ କର। ଖାଲି ଥରଟିଏ ମୋ ବାଛୁରୀ ପାଖକୁ ଯିବି, ତାକୁ ଗେଲ କରିବି, କୋଳେଇବି, ଆଉ ପୁଣି ଫେରି ଆସିବି। ମୁଁ ସତ୍ୟ କରୁଛି। ଏକଥା ଶୁଣି ବାଘ ମନରେ ଟିକେ ବିଶ୍ୱାସ ଆସିଲା। ସେ ରାଜି ହୋଇଗଲା ଓ କହିଲା ବଉଳାକୁ, ହଉ ଠିକ୍ ଅଛି, ତୁ ଯା, ମୁଁ ଏଇଠି ତୋ ଆସିବା ବାଟକୁ ଅପେକ୍ଷା କରିଛି। ବଉଳା ବହୁତ ଖୁସି ହେଲା ଏବଂ ତା ବାଛୁରୀ ପାଖକୁ ଚାଲିଗଲା। ବାଛୁରୀକୁ ପ୍ରଥମେ କୁଣ୍ଢାଇ ପକାଇଲା ଏବଂ କ୍ଷୀର ପିଆଇଲା ଆଉ କାନ୍ଦିବାକୁ ଲାଗିଲା। ତାକୁ ଜୀବନର ଶେଷ ବିଦାୟ ଦେବା ପୂର୍ବରୁ ସ୍ନେହର ସହ ଦୁନିଆର ରୀତିନୀତି ବୁଝାଇ କହିଲା, ଜୀବନରେ ଚଲାପଥରେ ଆସୁଥିବା ବାଧା ବିଘ୍ନର ସାମ୍ନା ଏକୁଟିଆ ସାହସର ସହ କରିବାକୁ ପଡ଼ିଥାଏ। ଏହି ଶିକ୍ଷା ଦେଇ ବିଦାୟ ନେଲା ଏବଂ କିଛି ସମୟ ପରେ ବାଘ ପାଖକୁ ଫେରି ଆସିଲା। ବାଘ ବଉଳାକୁ ଦେଖି ଆଶ୍ଚର୍ଯ୍ୟ ହେଲା। ତାକୁ ବିଶ୍ୱାସ ହେଲା ନାହିଁ ଯେ ବଉଳା ତା ପ୍ରାଣଠାରୁ ବଚନକୁ ଏତେ ଗୁରୁତ୍ୱ ଦେଲା। ସେ କଥା ରକ୍ଷା କଲା। ବାଘର ଦୟା ହେଲା। ସେ କହିଲା, ତୁ ସତ ରଖିଥିବାରୁ ମୁଁ ତତେ ଛାଡ଼ିଦେଲି। ତୁ ତୋ ବାଛୁରୀ ପାଖକୁ ଚାଲିଯା। ବଉଳା ତା ବାଛୁରୀ ପାଖକୁ ଧାଇଁଗଲା